ବ୍ଲଗ୍ ନମ୍ବର 18 ତ ଆଜି ହଉଛି ରବିବାର ତ ସେଥିପାଇଁ ଆଜି ଅନେକ ଜଣ ଘରେ ବସି ଛୁଟିରେ ନେଉଥିବେ ମଜା କିନ୍ତୁ ଆମ ହଷ୍ଟେଲ ପିଲାମାନଙ୍କ ପାଇଁ ଆଜି ହଉଛି ସଜାର ଦିନ କାରଣ ସପ୍ତାହଟି ଯାକର ପ୍ୟାଣ୍ଟ ସାର୍ଟ ଆମକୁ ଆଜି ଧୋଇବାକୁ ପଡ଼ିଥାଏ ତ ଚାଲନ୍ତୁ ଆଜି ଧୋଇବା ଆମେ କପଡ଼ା ବାକି ଯାହା ଯେମିତି ତ କପଡ଼ା ବୋଧେ ଆଣିଲି ଆଉ ଦୁଇ ତିନିଟା ବୋଧେ ରହିଯାଇଛି ପରା ଦେଖିବାକୁ ପଡ଼ିବ ଏଇ ଗୋଟେ ବ୍ଲାକ୍ ପ୍ୟାଣ୍ଟଟା ଆଉ ଏଇ ସାର୍ଟଟା ତ ଏଇଟା ବାକି ଏତିକି ଅଛି ନା କ'ଣ ତଳେ ବି ଆହୁରି କେତେ କ'ଣ ଅଛି ଏଠି ଗୋଟେ ବାନିଆନ୍ ଏଇ ସାର୍ଟ ଆଉ ଗୋଟେ ବ୍ଲାକ୍ ପ୍ୟାଣ୍ଟ ହେଇଗଲା ମୋର ସପ୍ତାହଟି ଯାକର ଆଜିର ପ୍ୟାଣ୍ଟ ସାର୍ଟ ଧୁଆ ଦିଏ ୟୁନିଫର୍ମ ମୁଁ ଆଗରୁ ଧୋଇଦେଇଛି ବାକି ଏତେ ଗୁଡ଼ାଏ ପ୍ୟାଣ୍ଟ ସାର୍ଟ ଆଜି ଧୋଇବାକୁ ପଡ଼ିବ ଚାଲନ୍ତୁ ତ ମୋର ପ୍ରିୟ ଭାଇ ଓ ଭଉଣୀମାନେ ଆପଣଙ୍କ ଆଗରେ ମୁଁ ଆଉ କେତେ ମୋର ଦୁଃଖ ପ୍ରକାଶ କରିବି ଆଉ ବେଶୀ ଦୁଃଖ ପ୍ରକାଶ ନକରି ଚାଲନ୍ତୁ ଭାରି ପଡ଼ିବା ଆମେ ବାଥରୁମ୍କୁ ଆଜି କପଡ଼ା ଧୋଇବା ପାଇଁ ତ କଥା କିଛି ଏମିତି ଯେ ନା ତ ଆମ ହଷ୍ଟେଲରେ ଏତେ ବଡ଼ ବଡ଼ ୱାସିଂ ମେସିନ୍ ଅଛି ଯେ ତାହିଁରେ ଆମେ ମନ ଇଚ୍ଛା କପଡ଼ା ପତ୍ର ପକେଇ ସେଥିରେ ଅଳ୍ପ ବହୁତ ଡିଟର୍ଜେଣ୍ଟ ପକେଇ ଦୁଇ ଚାରିଟା ସୁଇଚ୍ ମାରି ଷ୍ଟାର୍ଟ କରିଦେବୁ ଧୋଇବା ତ ମୋଟାମୋଟି ଭାବେ କହିବାକୁ ଗଲେ ଏଇ ସୁବିଧାଟା ତ ଏବେ ପର୍ଯ୍ୟନ୍ତ ଆମ ହଷ୍ଟେଲରେ ହେଇ ତ ସେଥିପାଇଁ ହାତରେ ହିଁ କାଚି କାଚି ଧୋଇବାକୁ ପଡ଼ିବ ଆମର ଭେଣ୍ଟ ସାର୍ଟ ଦୃଢ ପରିଶ୍ରମରେ ପାଖାପାଖି ଘଣ୍ଟାଏ କାଳ ପ୍ୟାଣ୍ଟ ସାର୍ଟ ଧୋଇବା ପରେ ଚାଲନ୍ତୁ ଏଇଟାକୁ ନେବା ଶୁଖେଇବା ପାଇଁ ଆଉ ହଁ ଆମ ଭିଡିଓକୁ ପୁରା ଦେଖନ୍ତୁ ହଁ ଏଠି ପ୍ୟାଣ୍ଟ ସାର୍ଟ ଶୁଖେଇ ଦେଲି ଧୋଇଦେଇକରି ସକାଳୁ ସକାଳୁ ଉଠିକି ଧୁଆ ଧୁଇ ଲାଗିଗଲେଣି ହଁ ଏଠି ବି ପ୍ୟାଣ୍ଟ ସାର୍ଟ ଆଜି କ'ଣ ଗୋଟେ ଦିନ ମିଳିଥିଲା ନା କ'ଣ ସବୁ ଯାଉ ଧୋଇବାକୁ ଦେଖିବା ବାହାର ସାଇଡ୍ ଥିବା ଜାଗା ଗଲା ଏଠି ବି ପ୍ୟାଣ୍ଟ ସାର୍ଟ କେଉଁଠି ଶୁଖେଇ କହିଲ ସେ ଉପର ସାଇଡ୍ ଯଦି ଜାଗା ପାଇଥିବ ସେଇଠି ଗୋଟେ ଦୌଡ଼ଟେ ବାନ୍ଧା ହେଇଥିଲା ନାଇଁ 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 ଏଠେ ବି ପ୍ୟାଣ୍ଟ ସାର୍ଟ ଶୁଖୁଛନ୍ତି ଦେଖୁନାହାନ୍ତି ମୁଁ କହୁନଥିଲି ରବିବାରଟାରେ ସବୁ ଜାଗ ଆଜି ଡ୍ୟୁଟିରେ ଲାଗିଯାଇଛନ୍ତି ବାକି ଚାଲନ୍ତୁ ତଳକୁ ଯିବା ସେଠି ଦୁଇ ଚାରିଟା ଦୌଡ଼ି ବାନ୍ଧାଇଥିଲା ସେଠି ଶୁଖିଦେବି ବାକି ଉପରର ତ ଅବସ୍ଥା ଆପଣ ଦେଖିଛନ୍ତି ଗଲା ସରିଗଲା କଥା ଏଠି ଜାଗା ଖଣ୍ଡେ ନାହିଁ ମୁଁ ଓଦା କପଡ଼ା ଶୁଖେଇବା ପାଇଁ ବାକି ଆଜି ଯଦି ମୁଁ ସତରେ ଜାଣିଥାନ୍ତି ସମସ୍ତେ ଧୋଉଛନ୍ତି ମୁଁ ଜମାରୁ ବି ଧୋଇନଥାନ୍ତି ତ ଛାଡ଼ ଏଠି ତ ଆଉ ଜାଗା ନାହିଁ ସେକେଣ୍ଡ ଆଉ ଗୋଟେ ଜାଗା ଥିଲା ସେଠି ନଥିଲେ ସରି ନା ଏଠି ବି ଆଉ ଜାଗା ନାହିଁ ତ ଦେଖୁଛନ୍ତି ଆଜି ମୋତେ ଜାଗା ଖଣ୍ଡେ ମିଳିଲାନି କପଡ଼ା ଶୁଖିବା କାରଣ ବାଲକୁନିରେ ବି କପଡ଼ା ଏଠି ଫ୍ଲୋର୍ରେ ବି କପଡ଼ା ଶେଷରେ ବାହାରେ ବି କପଡ଼ା ଆଉ ଛାଡ଼ ଏଠାର କଥା ତ ଛାଡ଼ିଦେ ବ୍ୟାଡ୍ମିଣ୍ଟନର ଛିଡ଼େ ନେଟ୍ରେ ବି କପଡ଼ା ପତ୍ର ଶୁଖିବାରେ ଲଗେଇଦେଲେ ତ ଶେଷରେ ମୁଁ ବାଧ୍ୟ ହୋଇ ଏଠି ପଳେଇ ଆସିଛି ଗ୍ରାଉଣ୍ଡ ପାଖରେ ଥିବା ଏଇ କାନ୍ଥରେ କପଡ଼ା ପତ୍ର ଶୁଖିବା ପାଇଁ ବାକି ଆଉ ଗୋଟେ କଥା ବି ଅଛି ଏଇ ଯୋଉ କାନ୍ଥି ଆଗରେ ଯୋଉ ବିଲ୍ଡିଂଟା ଅଛି ସେଇଟା ହେଲା ଗର୍ଲସ ହଷ୍ଟେଲ ତ ସେଥିପାଇଁ ଯଦି ମୁଁ ଠିକ ସମୟରେ ଆସି କପଡ଼ା ପତ୍ର ନ ନେବି ତାହେଲେ ଆପଣ ଜାଣିଦେବେ କ'ଣ ହବ ଆଉ ବାକି ଦେଖୁନାହାନ୍ତି କେମିତି ଦୃଶ୍ୟ ଏଇଠି ଖେଳ ପଡ଼ିଆରେ ଆସି ମୁଁ କପଡ଼ା ପତ୍ର ଶୁଖେଇ ଯାଇଛି କି କଥା ଏଗୁଡାକ ଏ ଲଜ୍ଜା ଲଜ୍ଜା ବାକି ଆଜି ପାଇଁ ଏତିକି ଭେଟିବି ଆପଣ ସହିତ ଗୋଟେ ନୂଆ ଫ୍ରେଶ ବ୍ଲଗ୍ରେ ବାକି ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖିଥାନ୍ତୁ ଏମିତି ଡେଲି ବ୍ଲଗିଂ ପାଇଁ ଆଜି ପାଇଁ ଏତିକି ବାଏ ବାଏ।